ଆମେ ଚାଲୁଥିବା ସମୟରେ ଦୁଇ ପାଦ ଭିତରେ ଅନେକ ତଫାତ୍ ଥାଏ। ଗୋଟିଏ ପାଦ ଆଗକୁ ଥାଏ ତ ଅନ୍ୟଟି ପଛରେ ରହିଥାଏ। ନା କେବେ ବି ଆଗରେ ଥିବା ପାଦ ଅଭିମାନ କରେ, ନା ପଛରେ ଥିବା ପାଦ ଅପମାନ ବୋଧ କରେ। ସେମାନେ ଜାଣନ୍ତି, କିଛି କ୍ଷଣ ମଧ୍ୟରେ ସ୍ଥିତି ବଦଳିଯିବ। ବାସ୍ତବରେ ଜୀବନ୍ତ ଏହାକୁ ହିଁ କୁହାଯାଏ, ନା କେବେ ଅଭିମାନ କରିବା, ନା କେବେ କାହାର ଅପମାନ କରିବା। ଏତିକି ସବୁବେଳେ ମନେ ରଖିଥିବେ, ଏ ଦୁନିଆରେ କେବେ କାହାକୁ ହସେଇ ନ ପାରିଲେ ମଧ୍ୟ କାହାକୁ କନ୍ଦାଇବେ ନାହିଁ, ଆଉ ଖୁସି ନ ଦେଇପାରିଲେ ମଧ୍ୟ କେବେ ହେଲେ ଦୁଃଖ ଦେବା ନାହିଁ, ଭଲ ନ ପାଇଲେ ମଧ୍ୟ ଘୃଣା କରିବା ନାହିଁ, ସାଥୀ ହୋଇ ନ ପାରିଲେ ମଧ୍ୟ ଶତ୍ରୁ ହେବା ନାହିଁ। ସୁଖରେ ଥିବା ଲୋକମାନେ ବୁଝନ୍ତି ନାହିଁ କଷ୍ଟ କ'ଣ। ସ୍ୱପ୍ନ ଦେଖୁଥିବା ଲୋକମାନେ ବୁଝନ୍ତି ନାହିଁ ବାସ୍ତବତା କ'ଣ। ଆଉ ସ୍ୱାର୍ଥପର ଲୋକମାନେ ବୁଝନ୍ତି ନାହିଁ ସମ୍ପର୍କ କ'ଣ। ଯାହାର ମନ ପବିତ୍ର ଥାଏ, ସେ ଈଶ୍ୱର ନ ପୂଜିଲେ ମଧ୍ୟ ଈଶ୍ୱରଙ୍କ କୃପା ସାଥିରେ ରହିଥାଏ। ଯେଉଁ ମଣିଷର ମନ ଅପବିତ୍ର ଥାଏ, ସେ ମଣିଷ ନିଜ ପାଖରେ ଈଶ୍ୱରଙ୍କ ମୂର୍ତ୍ତି ରଖିଲେ ବା ପୂଜିଲେ ସେ ଭକ୍ତିର କୌଣସି ମୂଲ୍ୟ ନଥାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ହସୁଥାନ୍ତୁ।